ବସିଛି ଗାଁରୁ ଉଠିକି ଗଛରେ। ହଁ ଏଇଟା ହେଲା ଆମ ଘର, ଏଇ ଆଜବେଷ୍ଟ ଘରଟା ସିଧାଟା ଆମ ଘର। ଆମେ ଏଇଠି କେତେ ଖେଳ ଖେଳୁ ସବୁ ପିଲା ସାଙ୍ଗ ହେଇକି। ତାଙ୍କର ସେ ଯାଉଛନ୍ତି ମଇଁଷିକି ବନ୍ଧ ହେଇଥିଲେ ପାଣି ଆଡ଼େ ଆସୁନାହାନ୍ତି। ହଁ ପାଣି ଆସେ ନହେଲେ ସବୁବେଳେ କଣ୍ଟାଏ ଲେଖା ଏଇଗୁଡ଼ାକରେ ପାଣି ଥାଏ। ଏଇଠି ଆମର ସବୁବେଳେ ଦୋଳି ଲାଗେ, ଲାଗିଛି ପୁରା ଏଇଠି ସବୁ ବର୍ଷ ଆମର ଏଇଠି ଦୋଳି ଲାଗେ, ଆମେ ଲଗେଇଥାଉ। ସେଇ ବନ୍ଧଠୁ ତ ଆରମ୍ଭ ହେଇଯିବ ଚିଲିକା ଆଉ। এইটা আঙ্কার পছন্দ না হড়বা হেলানি ଆଉ ପୁରା ଲାଷ୍ଟ କୁ ଯା ପରେ କାଁ ଘର ଅଛି। ଏଇ ଯୋଉ ଦୋସିଆ କନ୍ତି ଉମାର ଜାଗା ସେ ଆମେ ଆସୁ ପିଲା ଦିନେ ବହୁତ ଏଇ ଯୋଉ ଦଶହରାକୁ ସବୁ ପିଲା ଦିନେ ବନ୍ଧ ହେଇଥିଲା। ହଁ ବନ୍ଧ ଥିଲା ବନ୍ଧ ହେଇଥିଲା। ହଁ ଆଇ କେବେଠୁ ବନ୍ଧ ହେଲାଣି ଘେରି ବନ୍ଧ, କିନ୍ତୁ ଏଇ ବନ୍ଧଟା ଆବଡ଼ା ଖାବଡ଼ା ଖାଲି ମାଟି ଥିଲା, ବର୍ଷା ଦିନ ବହୁତ କାଦୁଅ। ହଁ ଏବେ ଟିକେ ଭଲସେ ହେଇଯାଇଛି ଆଉ। ମାମା ଛାତ